ଦିନକୁ ଦିନ ସାମ୍ନାକୁ ଆସୁଛି ସାଂସଦଙ୍କ ମଦ ସାମ୍ରାଜ୍ୟର କଳାଗୁମର। 5 ଦିନରେ ଜବତ ହେଲାଣି 454 କୋଟି 50 ଲକ୍ଷ ଟଙ୍କା ଏବଂ 60 କିଲୋ ସୁନା। କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ବାସଭବନରେ ହୋଇଥିବା ଆୟକର, IT ଚଢ଼ାଉକୁ ନେଇ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ରାଜନୈତିକ ଲଢ଼େଇ ଆରମ୍ଭ ହୋଇଛି। ଆୟକର ବିଭାଗ ଦ୍ୱାରା ଜବତ ହୋଇଥିବା ନଗଦ ଅର୍ଥର ମୂଲ୍ୟ 455 କୋଟି ଟଙ୍କାରୁ ଅଧିକ ହେଲାଣି। ଆହୁରି ମଧ୍ୟ ଗଣତି ଚାଲିଛି। ଏହାପରେ ସାହୁଙ୍କ ଦଳ କଂଗ୍ରେସ ତାଙ୍କଠାରୁ ନିଜକୁ ଦୂରେଇ ରଖୁଥିବା ଜଣାପଡ଼ିଛି। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ଗତକାଲି ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଯେ ଧୀରଜ ସାହୁଙ୍କ ବ୍ୟବସାୟ ସହିତ କଂଗ୍ରେସର କୌଣସି ସମ୍ପର୍କ ନାହିଁ। ବିଜେପି ନେତାମାନେ ଏହାକୁ ସମାଲୋଚନା କରିବା ସହ କଂଗ୍ରେସର ବରିଷ୍ଠ ନେତାଙ୍କ ସହ ଧୀରଜ ସାହୁଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଜେପି ନେତା ଅମିତ ମାଲବ୍ୟ ସୋସିଆଲ ମିଡିଆରେ ପ୍ଲାଟଫର୍ମରେ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଧୀରଜ ପ୍ରସାଦ ସାହୁ ଦୁଇଟି ଲୋକସଭା ନିର୍ବାଚନ ହାରିଥିଲେ ମଧ୍ୟ କଂଗ୍ରେସ ତାକୁ ତିନିଥର ରାଜ୍ୟସଭାକୁ ପଠାଇଛନ୍ତି। ସାହୁ କହିଛନ୍ତି, ସ୍ୱାଧୀନତା ପରଠାରୁ ତାଙ୍କ ପରିବାର କଂଗ୍ରେସ ସହ ଜଡ଼ିତ ଅଛନ୍ତି। ସାହୁଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବା ପରିବର୍ତ୍ତେ କଂଗ୍ରେସ ସ୍ପଷ୍ଟ କରିବା ଦରକାର ଯେ ସେ କେଉଁ ଗାନ୍ଧୀଙ୍କ ଏ ଟିମ୍ ଥିଲେ। Bureau report, Odisha news.